ନମସ୍କାର ଓଡ଼ିଆ ବିଦ୍ୟାଳୟରେ ଆପଣ ସମସ୍ତଙ୍କୁ ସ୍ୱାଗତ। କୁଖ୍ୟାତ ଗ୍ୟାଙ୍ଗଷ୍ଟର ହାଇଦରକୁ ଏନକାଉଣ୍ଟର। ପୁଲିସକୁ ପୁଣି ଚକମା ଦେଇ ଖସି ପଳାଇବାକୁ ଉଦ୍ୟମ ବେଳେ ପୁଲିସ ଗୁଳିରେ ନିହତ ହୋଇଛି ଶେଖ ହାଇଦର। ଚୌଦ୍ୱାର ଜେଲରେ କଡ଼ା ସୁରକ୍ଷାରେ ଥିବା ଗ୍ୟାଙ୍ଗଷ୍ଟର ହାଇଦରକୁ ଗତକାଲି ବାରିପଦା ଜେଲକୁ ସ୍ଥାନାନ୍ତର କରାଯାଉଥିଲା। ତା ସୁରକ୍ଷା ଦାୟିତ୍ୱରେ ଥିଲେ ଜଣେ ଇନ୍ସପେକ୍ଟର, ଜଣେ ସବ୍ ଇନ୍ସପେକ୍ଟର, ଗୋଟିଏ ସେକ୍ସନ ସଶସ୍ତ୍ର ବଳ। ସମୟ ପ୍ରାୟ ଅପରାହ୍ନ 3:20। ହାଇଦରକୁ ନେଇ ଯାଉଥିବା ଭ୍ୟାନ୍ ଠିକ୍ ବାଲେଶ୍ୱର ଶିମୁଳିଆ ନିକଟରେ ପହଞ୍ଚିବା ପରେ ପରିସ୍ରା ଯିବାର ବାହାନା କରିଥିଲା ହାଇଦର। ପୁଲିସ କମିଶନରଙ୍କ ସୂଚନା ଅନୁସାରେ ଗାଡ଼ିରୁ ଓହ୍ଲେଇବା ବେଳେ ସୁରକ୍ଷାକର୍ମୀଙ୍କଠାରୁ ବନ୍ଧୁକ ଛଡ଼ାଇ ଖସିଯିବାକୁ ଉଦ୍ୟମ କରିଥିଲା ସେ। ପୁଲିସକୁ ଚକମା ଦେଇ ଖସିଥିଲା ବେଳେ ତାକୁ ଚେତାବନୀ ଦେଇଥିଲେ ସୁରକ୍ଷାକର୍ମୀ, କିନ୍ତୁ ମାନିନଥିଲା ସେ। କିନ୍ତୁ ଏଇଠି ଗୋଟିଏ କ୍ୱେଶ୍ଚିନ୍ ଉଠୁଛି, ତ କାହିଁକି ଶିମୁଳିଆ ଥାନା ପୂର୍ବରୁ ହିଁ ଗାଡ଼ି ଅଟକିଥିଲା? ଯେଉଁଟା ଆଲୋଚନା କରାଯାଉଛି ହାଇଦର ଉପରେ, ହାଇଦରକୁ ଜାଣିଶୁଣି ହିଁ ମରାଯାଇଛି ବୋଲି, ତ ତାହାରି ଉପରେ ବର୍ତ୍ତମାନ କଥା ଉଠିଛି ଶିମୁଳିଆ ଥାନା। ଶିମୁଳିଆ ଥାନା ପୂର୍ବରୁ କାହିଁକି ଗାଡ଼ି ରଖାଯାଇଥିଲା, ତା ପୂର୍ବରୁ କାହିଁକି ରଖାଯାଇନଥିଲା? ନିଶ୍ଚିତ ଭାବରେ ବର୍ତ୍ତମାନ ଶିମୁଳିଆ ଥାନାକୁ ନେଇକି କଥା ଉଠିଛି। ଆହୁରି ମଧ୍ୟ ବହୁତ କଥା ଉଠିଛି ଯେ ପୂର୍ବ ପ୍ରସ୍ତୁତି ହୋଇଥିଲା ଯାହା ବର୍ତ୍ତମାନ ଆଲୋଚନା କରୁଛି, କାରଣ ତାର କୌଣସି ହାଇଦର ରୋଗ ନଥିଲା, ତ କାହିଁକି ତାକୁ ହାତକଡ଼ି ପଡ଼ିଥିବା ସମୟରେ ହାଇଦର କେମିତିକା ବନ୍ଧୁକ ଛଡ଼ାଇ ନେଲା ଆଉ ଦୌଡ଼ି ପଳାଇବାକୁ ଚେଷ୍ଟା କଲା, ଯାହାକି ବର୍ତ୍ତମାନ ସାଧାରଣରେ ପ୍ରଶ୍ନ ଉଠୁଛି ନିଶ୍ଚିତ ଭାବରେ। ତ ଆପଣମାନଙ୍କୁ କ'ଣ ଲାଗୁଛି, ନିଶ୍ଚିତ ଭାବରେ ହାଇଦରକୁ ଜାଣିଶୁଣି ମରା ହେଇଛି ନା ଏଇଟା ପୂର୍ବ ପ୍ରସ୍ତୁତି ଥିଲା, ନା ହାଇଦର ହିଁ ଏମିତି ଜିଦି କରିଥିଲା ଯେଉଁଥିପାଇଁ ପୁଲିସ ବାଧ୍ୟ ହୋଇଥିଲା ତାକୁ ଏନକାଉଣ୍ଟର କରିବା ପାଇଁ? ନିଶ୍ଚିତ ଭାବରେ ଆପଣମାନେ କମେଣ୍ଟ କରନ୍ତୁ। ରହୁଛି, ନମସ୍କାର।